ଆପଣ ଦେଖିପାରୁଥିବେ ଆଜି ଆମେ ଆସିଛୁ ଉତ୍କଳ ଦୃଷ୍ଟିହୀନ ସଂଘ ଭୁବନେଶ୍ୱର, ଯିଏକି 1975ରେ ଏଷ୍ଟାବ୍ଲିଶ୍ ହେଇଥିଲା। ସେଇଠି ଆମର ଦୁଇଟା ଖଣ୍ଡେ ମେସିନ୍ ଯାଇଛି, ତିନିଟା ମେସିନ୍ ଯାଇଛି। ଗୋଟେ ଅଗରବତୀ, ଗୋଟେ ପେପର ପ୍ଲେଟ୍, ଆଉ ଗୋଟେ ଆପଣ ସ୍କ୍ରବର ପ୍ୟାକିଂ ମେସିନ୍। ଆମର ଆଜି ଏଇଠି ଆପଣଙ୍କର ଟ୍ରେନିଂ ହେବ, ଇନଷ୍ଟଲେସନ୍ ହେଇଯାଇଛି ମେସିନ୍। ମୁଁ ପୁପୁନକୁ ଅପେକ୍ଷା କରିଛି, ଆମର ଯିଏ ଟେକ୍ନିସିଆନ୍ ସେ ଆସିଲେ ଏଠି ଆମର ଟ୍ରେନିଂ ହେବ। ଏବେ ଦେଖନ୍ତୁ ଆଜ୍ଞା, ଏଥିରେ ଆମର ସ୍ପୋକ୍ ଲାଗିବ ତାଙ୍କର ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଯେହେତୁ ମାନେ ପୁରା ମାନେ କ'ଣ କୁହନ୍ତି, ଆପଣଙ୍କୁ ତିଆରି କରିବେ, ତାଙ୍କୁ ହାତ ନ ଲାଗିବ, କରେଣ୍ଟ ନ ଲାଗିବ, ସେ ସେଫ୍ଲି ଯିବ, ସେଫ୍ଲି ଆସିବ। ସେଥିପାଇଁ ଏଥିରେ ଆମ ଡାଇରେ ସ୍ପୋକ୍ ଲଗାଯିବ, ଯେଉଁଥିରେ ଆପଣ ସାଇଜ୍ରେ ପେପର ଦେବେ ଆଉ ଭଲ ପ୍ଲେଟ୍ ଗୋଟେ ବାହାରିବ। ସାର୍ ଆପଣଙ୍କ ନାଁଟା ସାର୍ କ'ଣ କହିଲେ, ଜାଣିପାରିଲିନି? ଶଙ୍କର୍ଷଣ ଦଳାଇ। ଶଙ୍କର୍ଷଣ ବାବୁ, ଆପଣ ଟ୍ରେନିଂ ନେବେ ସାର୍? ହଁ, ମୋରି ରୁମ୍ରେ ଅଛି ମାନେ ମୋତେ କହିନାହାନ୍ତି, କହୁଛନ୍ତି କରିବା ପାଇଁ। ଆପଣ ବେଟର୍ ହେବ, ଆପଣ ଯଦି ଟ୍ରେନିଂ ନେବେ ଆପଣ ଟିକେ ଭଲ ଭାବେ ଶିଖି ଯାଆନ୍ତୁ ଆଜି। ଆଜ୍ଞା। କେମିତି ଆମର କାମ ହେବ ଆମେ ଆପଣଙ୍କୁ ବତେଇ ଦେବୁ। ଆଜ୍ଞା। ଠିକ୍ ଅଛି ସାର୍? ଆଜ୍ଞା। ଆପଣ କ'ଣ ପୁରା ବ୍ଲାଇଣ୍ଡ ସାର୍? ପାର୍ସିଆଲ ବ୍ଲାଇଣ୍ଡ। ପାର୍ସିଆଲ ବ୍ଲାଇଣ୍ଡ। ଆଜ୍ଞା। ତେଣୁ ମୋତେ ଲାଗୁଛି ଆପଣ ଭଲ ଭାବେ କରିପାରିବେ, ଭଲ ଭାବେ ଶିଖିପାରିବେ ବୋଲି। ଆଜ୍ଞା। ଆଜ୍ଞା। ଆପଣ ମେସିନ୍ ଷ୍ଟାର୍ଟ ହଉ, ଦେଖିବା। ଆଜ୍ଞା। ଆଜ୍ଞା। ରୁହନ୍ତୁ ରୁହନ୍ତୁ, ହଁ ବାହାରିଲା। ଆଉ ଗୋଟେ ଏଇଠି ଅଛି, ସାମ୍ନାରେ ଅଛି ଆଜ୍ଞା, ଆପଣଙ୍କ ଆଗରେ। ହଁ, ଦିଅନ୍ତୁ ପେପର ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ହଁ, ଆଜ୍ଞା। ଆଜ୍ଞା। ସାଇକେଲ ସ୍କୋପ ନାହିଁ, ସେମିତି ସ୍କୋପ ଦେଇକି ସେ ଆଡଜଷ୍ଟ କରୁଛନ୍ତି। ଦିଅନ୍ତୁ ତ। এটা ଆପଣ ସେମି ଅଟୋମେଟିକ୍ରେ ଚଲାଉଛନ୍ତି, ବୁଝିପାରିଲେ? ଅଟୋମେଟିକ୍ରେ ଚଲେଇଲେ ଆପଣଙ୍କୁ ଟାଇମରଟା ଫିଟ୍ କରିବାକୁ ପଡ଼ିବ। ବଟ୍ ଟାଇମର ଫିଟ୍ କଲେ ଆପଣ କ'ଣ ଚଲେଇ ପାରିବେ? ଟାଇମର ମାନେ ଅଟୋମେଟିକ୍ ହେଲେ ସେ ନନଷ୍ଟପ୍ ପଡ଼ି ଉଠିବ। ତା ଭିତରେ ଆପଣ ଦବାକୁ ପଡ଼ିବ, ନହେଲେ ସେ ପଡ଼ିଯିବ। ନାଇଁ ନାଇଁ, ଏଇଟା ହିଁ ସୁବିଧା। ଲାଖି ଯାଇଥିଲା। ଆଜ୍ଞା ଆଜ୍ଞା। ଆପଣଙ୍କୁ ଲାଗୁଛି ସାର୍ ଦିନକୁ 5000 ପ୍ଲେଟ୍ ବାଡ଼େଇ ଦେବେ ଆପଣ ଛିଡ଼ା ହେଇକି? ଅଭ୍ୟାସ ହେଲେ ସେମ୍ ଅଟୋମେଟିକ୍ରେ 15000 ପ୍ଲେଟ୍ ବାହାରିବ ଆଜ୍ଞା। ହଁ, ଆପଣ 5000 ବାଡ଼ାନ୍ତୁ ନା। ଏଇଠି ଏଇଠି ବା ଆପଣ ବାଡ଼େଇକି ପକେଇ ସାରିଲେଣି 25ଟା ଖଣ୍ଡେ। ନିଜେ ବାଡ଼ଉଛ? ଆଜ୍ଞା। ହଁ, ବାଡ଼ ଦେଖିବା। ସିଷ୍ଟମ୍ କରିଦେଲେ ପରା ବଡ଼। ଆମେ ଯେଉଁ ଆଇଡ଼ିଆ ଦେଇଥିଲେ ସେ ଆଇଡ଼ିଆରେ ହିଁ ହେଇଛି। କାହିଁ ହେଉଛି ସାର୍? ଏଇଟା ଟିକେ ହିଟ୍ ହେବ। ବେଶୀ ଉଞ୍ଚା କର।
ସାର୍ ଟିକେ ଦେଖିଲେ ସେ ପ୍ଲେଟ୍ ଭଲ ବାହାରିଛି? ହଁ ଏବେ ଭଲ ବାହାରିଲା। ଦୁଇଟା ପଡ଼ିଲେ ବି ହବ ସାର୍? ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆମେ କରିଦେଇକି ଯିବୁ। ଆମେ କରିଦେଇକି ଯିବୁ, ଆପଣ ଖାଲି ରେଗୁଲେଟରକୁ ଅନ୍ ଅଫ୍ କରିବେ, ହଁ ମେସିନ୍ ଚଲେଇବେ। ବିଶ୍ୱାଳ ବାବୁ ଆପଣ ଶିଖୁନାହାନ୍ତି? କାହିଁ ଶିଖୁନାହାନ୍ତି? ପକେଟରେ ହାତ ପୁରେଇ ବସି ଛିଡ଼ା ହେଇଛନ୍ତି, ଆଉ ଶିଖିବେ କେମିତି? ଆପଣ କହିଦେଲେ ମୁଁ ଶିଖିବି ନା, ମୁଁ ସେଥିପାଇଁ ପଚାରିଲି। କହିଲେ ଶିଖିଯିବେ? କରିବାକୁ ପଡ଼ିବ ନା ଆଜ୍ଞା। ଆଉ ଥିଓରିଟା ଜାଣିଲେ ତ ପ୍ରାକ୍ଟିକାଲ କରିବା। ହଉ ହଉ ଟ୍ରାଏ କରନ୍ତୁ ଯେମିତି ଗୋଟେ ଥରରେ କାମ ହବ। ଆଜ୍ଞା ଦିଅନ୍ତୁ ଭିତରକୁ। ହଁ ବାସ୍ ନା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ହଁ ଦେଖନ୍ତୁ ଆଜ୍ଞା, ଶଙ୍କର୍ଷଣ ବାବୁ ଟିକେ ଦେଖିଲେ ମାରନ୍ତୁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସୁଇଚ୍ ଛାଡ଼ନ୍ତୁ ଆଜ୍ଞା। ଆଜ୍ଞା ସୁଇଚ୍ ଛାଡ଼ନ୍ତୁ, ଥରେ ଚିପିକି ଛାଡ଼ିଦେବେ। ହଁ ସେ ତଳେ ପଡ଼ିଲା, ତାକୁ ଉଠାନ୍ତୁ। ହଁ ହଁ ସେ ଚାଲିବ, ସେ ପ୍ଲେଟ୍ ବସ୍ତା ଭିତରେ। ସାର୍ ଭଲ ଅଛନ୍ତି ନା? ହଁ ସେ କଟୁ ସାର୍, କିଛି ଅସୁବିଧା ନାହିଁ। ସେ ଆପେ ପଡ଼ିବ, ତଳକୁ ପଡ଼ିବ। ହଁ କହିବି ସାର୍, ଦିଅନ୍ତୁ। ଛାଡ଼ି ଦିଅନ୍ତୁ। ସେ ସାର୍ ବସ୍ତା ଭିତରେ ନୁହଁ କି? ଆପଣ ଯେତେବେଳେ ଏଇଟା ତାଙ୍କର ଟ୍ରେନିଂ ସେଣ୍ଟରଟା, ଟ୍ରେନିଂ ସେଣ୍ଟର ଭିତରେ ଆମର ମେସିନ୍ ପଡ଼ିଛି। ହଁ ମେସିନ୍ରେ ଆପଣ ଦେଖିଲେ ସେମାନେ କରୁଛନ୍ତି, କେମିତି କାମ କରୁଛନ୍ତି। ଦୁଇଟା ରୁମ୍ରେ ଟ୍ରେନିଂ ହେଉଥିଲା ଆମର। ଆମେ ଏବେ ତାଙ୍କର ଲଞ୍ଚ ବ୍ରେକ୍ ହେଇଛି, ସେ କରିଛନ୍ତି ଦେଖନ୍ତୁ ଆପଣ। ପେପର ପ୍ଲେଟ୍ କେତିକି ବାଡ଼େଇଛନ୍ତି ଆପଣ ଦେଖାଉଛି। ଏ ରୁମ୍ରେ ଆମେ ଦେଖିବା, ଏ ରୁମ୍ରେ ବି ଆସୁଛି ଆମ ସାଙ୍ଗରେ। ଏ ରୁମ୍ରେ ଆମେ ଦେଖିବା। ଅପା ଆପଣ ଅଗରବତୀ ତିଆରି କଲେ, ଆପଣଙ୍କୁ କେମିତି ଲାଗିଲା? କରିପାରିବେ ଏଥର? ଆପଣ ସବୁ ଜିନିଷ ଶିଖେଇ ଦେଲେ, ଆପଣ କରିପାରିବେ ତ? ଟ୍ରେନିଂ ସକ୍ସେସ୍? ଓକେ ଭାଇ ଆପଣ କ'ଣ କହୁଛନ୍ତି? କ'ଣ ଆପଣଙ୍କୁ କେମିତି ଲାଗିଲା, କ'ଣ କୁହନ୍ତୁ? ଠିକ୍ ଚାଲିଛି? ହେଇପାରିବ ଏଥର? ସେ ବା ଅପା ଶିଖିଲେ ଧୀରେ ଧୀରେ ଆପଣଙ୍କୁ ଶିଖେଇବେ। ଠିକ୍ ଅଛି। ହଉ ଆପଣ ପେପର ପ୍ଲେଟ୍ ମେସିନ୍ କେମିତି ଚାଲିଲା? ହଁ ମୁଁ ତ କରୁଛି, ଆପଣ ନିଜେ ଦେଖିଲେ। ଆଉ ଏଥର ଭଲ ଚାଲିବ ନା ଆଜ୍ଞା? ହଁ 50ଟା ମୁଁ ତ 50 ଗୋଟେ ଦିଟା ସିଏ ଆଜ୍ଞା ଶୁଣନ୍ତୁ, ମଣିଷ ମାତ୍ରକେ ଭୁଲ ତ ହବ, ଭୁଲ ନହେଲେ ଠିକ୍ କେମିତି ହବ? ଆଜ୍ଞା
बुझिपाइले मु देखुଥିଲି ଆପଣ 1000-1500 प्लेट बाड़ैछंती आज्ञा सब परफेक्ट अछि आपण करि परिबे एथर आज्ञा हीटर को आगे ऑन करिवे 10-15 मिनिट पर मोटर ऑन करके मशीन चलेबे आपण तो जानि जाइछंती सब जिंस एडजस्ट कर दिया आइछि आपण बतै दिया आइछि सैटिस्फाइड तो आगे आपण हाँ से जो मेकानिक भितर जो मेसीन डिफेक्ट सेटा तो आम कथा मेसीन डिफेक्ट हेले आपण मेसीन चलेबे ना आपण इंजीनियरिंग करछंती मेसीन तैयारी करिवे बुझि पाइले हाउ ठीक अछि सर थैंक यू वेरी मच फॉर कोऑपरेटिंग अस ना आपण भी आम सहित कोऑपरेट करबा जो हम भी बहुत खुशी उत्साहित एवं आपण मध्ये अशेष मु चाहूची आपण पैसे 2 पैसा रोजगार करंतु से गोटे मशीन रू टंका 20-25 हजार बाहर करंतु सो दैट आपण ट्रेनिंग सेंटर भी भल चलियो 5 जण लोक भी उपकृत हेबे आपण भलरे चलै परिबे ना कोन कहउचंदी आज्ञा ओके